ତତେ କହିଥିଲି ଶକୁନି ଡାଇଲଗ ଘୋଷିବାକୁ ଘୋଷିଛୁ। ଆଜ୍ଞା ସାର୍। ଦିଆ କହିବୁ। କପଟ କପଟ ପସାର ପରାଭବ ତ ତମେ ଯଦି ନ ଭୋଗିବ ଦୁର୍ଯ୍ୟୋଧନ ତାହେଲେ ଭୋଗିବ କିଏ? ତୁ ତ କୁଣ୍ଡିଆ ରୋଗ ହଉଛି ଯା ଦେଖିବା ଯା। ବୋମ ଡାଇଲଗ ଘୋଷିଛୁ। ଆଜ୍ଞା। ଦିଆ କହିବୁ। କପଟ ପସାର ପରଭାବ ତମେ ଯଦି ନ ଭୋଗିବ ଦୁର୍ଯ୍ୟୋଧନ ତାହେଲେ ଭୋଗିବ କିଏ? ତୋ ପାଟି ତ ଖନା ଲାଗୁଛି ଆଉ ଯା ଦେଖିବା ବବ। ଶଳା ଇମନ କୁଆଡେ ଗଲା କିରେ? ଭାଟି ଇଆଡେ ପଳେଇଲା କିରେ? ଆରେ ଇମନ ଇଆଡେ ଆଇଲୁ। यार धरम दिखे ତୁ ଡାଇଲଗ କହିଥିଲି ଘୋଷିବାକୁ ଘୋଷିଛୁ। हाँ घोषिची सार ହେଲେ କେହି ଠିକ କରିପାରୁନାହାନ୍ତି ତୁ ଠିକ କରିଦବୁ ଆଉ ଦେଖିଆ କହିବୁ କହ। हाँ वे मास्टर ठीक कर देवे बोतल टा धवे कप पसार पराभव तू जदि दुर्योधन न भोगिबू ताले भोगिब किया। ଶଳା ସବୁ ତ ଫସର ଫାଟିଗଲେ ଦେଖିବା ଆଉ କିଏ ରହିଲେ। ସାଇନାନି ଆଇଲୁ ଆଇଲୁ। ମଲ୍ଲି ଧପ କାଇଁ ଡାକୁଥିଲେ ବା ସାରେ? ଆଲୋ ଡାଇଲଗ ଘୋଷିଛୁ। ଆଜ୍ଞା ସାର୍। ଦିଆ କହିଲୁ। କପଟ ପସାର ପରାଭବ ତମେ ଯଦି ନ ଭୋଗିବ ଦୁର୍ଯ୍ୟୋଧନ ଆଉ ଭୋଗିବ କିଏ ବା? ମଲ୍ଲି ଧପ। ନାନୀ ବେଗେ ଗଲୁ ଯା ଯା।